ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଜଣା ରେଖାକୁ। ଆସନ୍ତୁ ଜାଣିବା ଏହି ଭିଡ଼ିଓ ଜରିଆରେ ପ୍ରଭୁ ଜଗନ୍ନାଥଙ୍କର ଏକ ପ୍ରାଚୀନ ଅଲୌକିକ କାହାଣୀ। ଅତୀତରେ ଇନ୍ଦ୍ରଦ୍ୟୁମ୍ନ ନାମରେ ଜଣେ ରାଜା ଥିଲେ। ସେ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ। ନୀଳମାଧବଙ୍କ ସନ୍ଧାନରେ ସେ ତାଙ୍କ ପୁରୋହିତ ବିଦ୍ୟାପତିଙ୍କୁ ପଠାଇଲେ। ବିଦ୍ୟାପତି ଶବର ଦ୍ୱୀପରେ ପହଞ୍ଚି ଶବର ରାଜା ବିଶ୍ୱାବସୁଙ୍କ କନ୍ୟା ଲଳିତାଙ୍କୁ ବିବାହ କଲେ। କିନ୍ତୁ ବିଶ୍ୱାବସୁ କାହାକୁ ନୀଳମାଧବଙ୍କ ପାଖକୁ ନେଉନଥିଲେ। ଲଳିତାଙ୍କ ଅନୁରୋଧ କ୍ରମେ ବିଶ୍ୱାବସୁ ବିଦ୍ୟାପତିଙ୍କ ଆଖିରେ ପଟି ବାନ୍ଧି ନୀଳମାଧବଙ୍କ ଗୁପ୍ତ ସ୍ଥାନକୁ ନେବାକୁ ରାଜି ହେଲେ। ବିଦ୍ୟାପତି ଚତୁରତାର ସହ ନିଜ ପୋଷାକରେ ସୋରିଷ ମଞ୍ଜି ବାନ୍ଧି ନେଇଥିଲେ ଏବଂ ଯିବା ବାଟରେ ତାହା ପକାଇ ପକାଇ ଯାଇଥିଲେ। ବର୍ଷା ଦିନ ଆସିବାରୁ ସେହି ସୋରିଷ ମଞ୍ଜିରୁ ଗଛ ଗଜା ହେଲା, ଯାହା ସାହାଯ୍ୟରେ ବିଦ୍ୟାପତି ପରେ ନୀଳମାଧବଙ୍କ ପାଖକୁ ଯିବାର ରାସ୍ତା ଚିହ୍ନିପାରିଲେ। ସେ ରାଜାଙ୍କୁ ଖବର ଦେଲେ, କିନ୍ତୁ ରାଜା ଇନ୍ଦ୍ରଦ୍ୟୁମ୍ନ ସେଠାରେ ପହଞ୍ଚିବା ପୂର୍ବରୁ ପ୍ରଭୁ ଅନ୍ତର୍ଦ୍ଧାନ ହୋଇଗଲେ। ରାଜା ଶୋକାକୁଳ ଥିବା ସମୟରେ ଶୂନ୍ୟବାଣୀ ହେଲା ଯେ ପ୍ରଭୁ ଦାରୁ ରୂପରେ ସମୁଦ୍ରରେ ଭାସି ଆସିବେ। କିଛି ଦିନ ପରେ ପୁରୀ ବାଙ୍କି ମୁହାଣରେ ଏକ ଦିବ୍ୟ ଦାରୁ ଦୃଶ୍ୟମାନ ହେଲା, କିନ୍ତୁ ସେହି ଦାରୁକୁ କେହି ଘୁଞ୍ଚାଇ ପାରିଲେ ନାହିଁ। ଶେଷରେ ପରମ ଭକ୍ତ ବିଶ୍ୱାବସୁ ଏବଂ ବିଦ୍ୟାପତି ଏକାଠି ହୋଇ ସ୍ପର୍ଶ କରିବା ମାତ୍ରେ ଦାରୁଟି ସହଜରେ ଉଠି ଆସିଲା। ସେହି ପବିତ୍ର ଦାରୁରେ ମୂର୍ତ୍ତି ଗଢ଼ିବା ପାଇଁ ସ୍ୱୟଂ ବିଶ୍ୱକର୍ମା ଜଣେ ବୃଦ୍ଧ ବଢ଼େଇ ରୂପରେ ଆସି ପହଞ୍ଚିଲେ। ସେ କହିଲେ, ମୁଁ 21 ଦିନ ପର୍ଯ୍ୟନ୍ତ ଏକ ବନ୍ଦ କୋଠରୀରେ ମୂର୍ତ୍ତି ଗଢ଼ିବି, କିନ୍ତୁ ସର୍ତ୍ତ ହେଲା କେହି ଯେପରି ଦ୍ୱାର ଖୋଲିବେ ନାହିଁ। କିନ୍ତୁ 15 ଦିନ ପରେ କୌଣସି ଶବ୍ଦ ନ ଶୁଭିବାରୁ ରାଣୀ ଗୁଣ୍ଡିଚାଙ୍କ ଜିଦ୍ ଯୋଗୁଁ ରାଜା କୋଠରୀର ଦ୍ୱାର ଖୋଲିଦେଲେ। ଦ୍ୱାର ଖୋଲିବା ମାତ୍ରେ ବଢ଼େଇ ଜଣକ ଅଦୃଶ୍ୟ ହୋଇଯାଇଥିଲେ ଏବଂ ମୂର୍ତ୍ତିଗୁଡ଼ିକ ହାତ ପାଦ ଗଠନ ହୋଇନଥିଲା। ରାଜା ବହୁତ ଦୁଃଖ କଲେ, କିନ୍ତୁ ପ୍ରଭୁଙ୍କ ଆଦେଶ ଥିଲା ଯେ ସେହି ରୂପରେ ପୂଜା ପାଇବା। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ତିନି ଠାକୁର ପୁରୀରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଶ୍ରୀ ସୁଭଦ୍ରା ନାମରେ ପୂଜା ପାଉଛନ୍ତି। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।